Hello friends, welcome to my YouTube channel. ଚାଲନ୍ତୁ ଦେଖିବା ମୋ ଭଉଣୀ କେମିତି ମନ୍ଦିର ସଫା କରୁଛନ୍ତି। ଆମର ଅଁଳା ନବମୀ ପାଇଁ ଗାଧୋଇବା ପାଇଁ ଭଉଣୀମାନେ ସବୁ ମର୍ଣ୍ଣିଂରୁ ଉଠି ସବୁ ମନ୍ଦିର ରାସ୍ତା ସଫାସୁତୁରା କରିବାରେ ଲାଗି ପଡ଼ିଛନ୍ତି। ଏଠି ସନସାଇନ୍ର ଅଭାବ ହେତୁ ମୁଁ ଆପଣଙ୍କୁ କିଛି କ୍ଲିଅରଲି ଦେଖାଇ ପାରୁନାହିଁ। ଦେଖନ୍ତୁ ଗଛରେ କେତେ ସୁନ୍ଦର ସୁନ୍ଦର କଢ଼ ଫୁଟିଛି, ଯାହାକି ଆମେ ମୁଁ ସେ କଢ଼ ଗୁରା ସବୁ କଲେକ୍ଟ କରିବାରେ ଲାଗିଛି। ଏଇ କଢ଼ ସବୁ ଆମ ଠାକୁର ପୂଜାରେ ଲାଗିବ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଚାଲନ୍ତୁ ଏବେ ନଦୀ କୂଳରେ ଆମେ ପହଞ୍ଚି ଗଲୁଣି। ନଦୀ କୂଳର ଭିଉଅର୍ସ ଦେଖନ୍ତୁ, ଥଣ୍ଡା ଥଣ୍ଡା ଶୀତ ସକାଳର କୁହୁଡ଼ିମୟ ପୁରା ପାଗ ଅଛି। ଏଠି ଆମେ ସବୁ ଗାଧୋଇବା ପାଇଁ ଆସି ପହଞ୍ଚି ଗଲୁଣି। ଗାଧୁଆ ପାଧୁଆ ସାରି ଏବେ ଆମେ ଆମର ପୂଜା କର୍ମରେ ଲାଗିବୁ। ଦେଖନ୍ତୁ ଭିଉଅର୍ସଟା, ଆମେ ଆସିକିନା ପହଞ୍ଚି ଗଲୁଣି ପୂଜା ପାଇଁ। ପୂଜା ପାଇଁ ସଜଡ଼ା ସଜଡ଼ି ଚାଲିଛି ସବୁ। ମୁଁ ଏବେ ବୃନ୍ଦାବତୀଙ୍କ ପୂଜା ସାରିବୁ, ତାପରେ ନେକ୍ସଟ କେଉଁ କେଉଁ ଜାଗାକୁ ପୂଜା ପାଇଁ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୂଜା ଚାଲିଛି, କେମିତି ପୂଜା କରୁଛୁ ଆମେ ଆପଣମାନେ ଦେଖନ୍ତୁ ସବୁ। ଆସି ଆମେ ଏବେ ପହଞ୍ଚିଗଲୁ ଆମ ଶିବ ମନ୍ଦିରରେ। ଇଏ ହେଉଛନ୍ତି ବୃଷଭ। ମୁଁ ଆପଣଙ୍କୁ ପଛରେ ଦେଖେଇବି, ଫାଷ୍ଟ ଦେଖନ୍ତୁ ଆମେ ଆମର ମନ୍ଦିରର ଭିଉଅର୍ସଟା ଆପଣମାନଙ୍କୁ ଦେଖାଉଛୁ। ଏ ହେଉଛନ୍ତି ଶନି ମନ୍ଦିର। ଆମେ ଫାଷ୍ଟ ବୃଷଭଙ୍କ ପୂଜା କରିବୁ, ତାପରେ ବୃଷଭଙ୍କ ପୂଜା ସରିଲା ପରେ ଶନି ଠାକୁରଙ୍କ ପୂଜା କରିବା ପାଇଁ ଯିବୁ। ମୋ ଭଉଣୀ ସେଠି ବୃଷଭ ପୂଜା ସାରିକିନା ଆସିଲେ। ଏବେ ଆମେ ଶନି ମନ୍ଦିର ପୂଜା କରିବୁ, କାହିଁକିନା ବୃଷଭଙ୍କ ସାଇଟ୍ ଶନି ମନ୍ଦିର ଯେହେତୁ ରହିଯାଉଛନ୍ତି, ଆମେ ଫାଷ୍ଟ ପୂଜା ସାରିକିନା ହିଁ ଯିବୁ ଶିବ ମନ୍ଦିର ପୂଜା ପାଇଁ। କାରଣ ଆମର ମନ୍ଦିର କ୍ରସ୍ କରିକିନା ଯାଆନ୍ତିନି, କେହି ଯାଉନାହାନ୍ତି, ଫାଷ୍ଟ ପୂଜା ସାରିକିନା ଯାଉଛନ୍ତି। ଆମର ନିୟମ ଗୋଟେ ରହିଛି, ତେଣୁକରି ଆମେ ଫାଷ୍ଟ ବୃଷଭ ପୂଜା କଲୁ, ତାପରେ ଶନି ଠାକୁରଙ୍କ ପୂଜା ସାରି ଏବେ ଆସି ଶିବ ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ ଭିଉଅର୍ସଟା ପୁରା, ମୁଁ ଆପଣଙ୍କୁ ଟୋଟାଲ୍ ମନ୍ଦିର ଦେଖେଇବି ଚାରିପାର୍ଶ୍ୱ ବୁଲିକି। ଚାଲନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ମନ୍ଦିରର ଚାରିପାର୍ଶ୍ୱ ଚତୁଃପାର୍ଶ୍ୱ ଦେଖାଉଛି। ଦେଖନ୍ତୁ ମନ୍ଦିର, ମନ୍ଦିରର ଇଏ ହେଉଛନ୍ତି ଗଣେଶ ଠାକୁର। ଦେଖନ୍ତୁ କେତେ ପରିଷ୍କାର ଅଛି। ଆମେ ଶିବ ମନ୍ଦିର ପୂଜା ସାରିବା ପରେ ଯିବୁ ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିରରେ ପୂଜା ସାରି ତାପରେ ଆମେ ଯିବୁ ଘରକୁ। ଦେଖନ୍ତୁ ମନ୍ଦିର, ସନସାଇନ୍ ହେଇଛନ୍ତି। ଦେଖନ୍ତୁ ଏଠି ଆମ ଭଉଣୀମାନେ ଏବଂ ଫ୍ରେଣ୍ଡସ୍ ମାନେ ସବୁ ଅଛନ୍ତି ପୂଜା ପାଇଁ। ଚାଲନ୍ତୁ ଆମେ ଏବେ ପୂଜା ପାଇଁ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ ଫାଷ୍ଟ ଇଏ ହେଉଛନ୍ତି ମୋର ଜଣେ ବଡ଼ ଦିଦି, ପୂଜା ଚାଲିଛି। ମୁଁ ଏବେ ସେକେଣ୍ଡ ପୂଜା କଲି, ତାପରେ ମୋ ଭଉଣୀ ଏବଂ ମୋ ଅନ୍ୟ ଫ୍ରେଣ୍ଡସ୍ ମାନେ ସବୁ ପୂଜା ପାଇଁ ଇଏ କଲେଣି। ଆମେ ଶିବ ମନ୍ଦିର ପୂଜା ସାରି ଏବେ ଚାଲିଲୁ ମାଆଙ୍କ ମନ୍ଦିର ପୂଜା କରିବା ପାଇଁ। ମାଆଙ୍କ ମନ୍ଦିର ଝାଡ଼ୁ କରିନଥିଲୁ, ତେଣୁକରି ଆମେ ପ୍ରଥମେ ଝାଡ଼ୁ କଲେ, ତାପରେ ମୋ ପୂଜା ଚାଲିଲେ। ଦେଖନ୍ତୁ ସବୁ ଫାଷ୍ଟ ମାଆଙ୍କ ମନ୍ଦିରରେ ମୁଣ୍ଡିଆ ମାରିଲି, ତାପରେ ଯିଏ ଯେମିତି ଯାହା ଜାଣିଛନ୍ତି ସେମିତି ମୁଁ ପୂଜା ପୂଜି ସାରି ଆମେ ଚାଲିଲୁ। ମୁଁ ଆପଣଙ୍କୁ ଦେବାଦେବୀଙ୍କୁ ଦେଖାଇ ପାରିଲିନି, ଶିବ ଠାକୁରଙ୍କୁ କି ମାଆଙ୍କୁ ଦେଖାଇ ପାରିଲିନି, କାରଣ ଆମ ମନ୍ଦିରରେ ନନା ଆସିନଥିଲେ, ତେଣୁକରି ମନ୍ଦିର ତାଲା ଫିଟି ନଥିଲା। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଇ ନାହିଁ, କିଛି ମାଆଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଚାଲନ୍ତୁ ଏବେ ନେକ୍ସଟ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମାଆଙ୍କୁ ପ୍ରାର୍ଥନା ଚାଲିଛି ମାଆଙ୍କ ପାଖରେ। ନେକ୍ସଟ ଯେତେବେଳେ ଆସିବି, ମୁଁ ମାଆଙ୍କୁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଦେଖେଇ ପାରୁନି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ଏବେ ଆମେ ପୂଜା ସାରିଲୁ ଆଉ ଟାଇମ୍ର ଅଭାବ ଅଛି। ମୋର ବି ଗୋଟେ କୁନି ବେବି ଘରେ ଅଛି, ସେ କାନ୍ଦୁଥିବ। ତେଣୁକରି ମୁଁ ଆଉ ଆପଣଙ୍କୁ ଆମ ଗାଁର ଗ୍ରାମ ଦେବତୀ ଅଛନ୍ତି, ମଙ୍ଗଳା ମା ଅଛନ୍ତି, ତାରିଣୀ ମା ଅଛନ୍ତି, ମୁଁ ଆଉ ତାଙ୍କମାନଙ୍କୁ ଆପଣଙ୍କୁ ଦେଖେଇ ପାରୁନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ମୋ ବେବି ଏବେ ମୋତେ ଖୋଜୁଥିବ। ଏବେ ଆମେ ଘରକୁ ସମସ୍ତେ ଫେରୁଛୁ। ମୋ ସାଙ୍ଗମାନଙ୍କ ସହ ମିଶି ମୁଁ ବହୁତ ଖୁସି କରୁଛି, କାରଣ ମୁଁ ଆସିଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୁଲି ଗାଁକୁ। ମୁଁ ଆପଣଙ୍କୁ ଟୋଟାଲ୍ ଭିଉଟା ଆଉ ଥରେ ଦେଖେଇ ଦେଉଛି ପିଲାମାନେ। ଏବେ ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ଆମେ ଆମ ରାସ୍ତା କେମିତି ପରିଷ୍କାର କରିଦେଇଛନ୍ତି ମୋ ଭଉଣୀମାନେ ଝାଡ଼ୁ କରିକିନା। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ମୋର ଆହୁରି ଅଛନ୍ତି ଫ୍ରେଣ୍ଡ, ସମସ୍ତଙ୍କ ସହ ମିଟ୍ କରାଇବି। ବାଏ, ଏବେ ଆମେ ରହୁଛୁ। ନେକ୍ସଟ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ।